ବର୍ଷା ଦିନ ଜଣେ ବାପା ତା ପୁଅ ସହିତ ନଦୀ ପାର ହେଉଥିବା ସମୟରେ ହଠାତ୍ ଜଳସ୍ତର ବଢ଼ିବାକୁ ଲାଗିଲା। ପୁଅଟି ଭୟଭୀତ ହୋଇଗଲା। କିନ୍ତୁ ବାପା ଜଣକ କହିଲେ, ମୋ ହାତକୁ ଧରି ପକା, ଆମେ ଦୁଇଜଣ ନଦୀ ପାର ହୋଇଯିବା। କିନ୍ତୁ ପୁଅ ବାପାର ହାତକୁ ଧରିଲା ନାହିଁ। ବାପା ଯେତେ ବାରମ୍ବାର କହିବା ସତ୍ତ୍ୱେ ପୁଅ ବାପାର ହାତକୁ ଧରୁନଥାଏ। ଶେଷରେ ବାପା ଜୋରରେ ରାଗିଯାଇ ପୁଅର ହାତକୁ ଜାବୁଡ଼ି ଧରିଲେ ଏବଂ କହିଲେ, ତୋତେ ବାରମ୍ବାର କହୁଛି କିନ୍ତୁ ତୁ ମାନୁନୁ କାହିଁକି? ମୋ ହାତକୁ ଧରୁନଥିଲୁ କ'ଣ ପାଇଁ? ପୁଅ ହସିକି ଉତ୍ତର ଦେଲା, ବାପା, ମୁଁ ଏତିକି ଦୁର୍ବଳ ଯେ ତୁମ ପାଖରେ ଥିଲାବେଳେ ମୁଁ ମୋ ଉପରେ ଭରସା କରିପାରେ ନାହିଁ। ଯଦି ମୁଁ ତୁମ ହାତକୁ ଧରିଥାନ୍ତି ହୁଏତ କେତେବେଳେ ଛାଡ଼ି ଦେଇଥାନ୍ତି। କିନ୍ତୁ ତୁମେ ମୋ ହାତକୁ ଧରିଥିଲେ ମୁଁ କାହାକୁ ମଧ୍ୟ ଭୟ କରେ ନାହିଁ। ମୋ ନିଜଠାରୁ ମୁଁ ତୁମକୁ ଅଧିକ ଭରସା କରେ। ତେବେ ଏଠାରେ ଆମକୁ ବୁଝିବାକୁ ହେବ, ଯଦି ଆମେ ଜୀବନରେ ନିଜଠୁ କାହାକୁ ଅଧିକ ଭରସା କରିବା, ସେ ହେଉଛନ୍ତି ବାପା ମା। କାରଣ ଜଣେ ବାପା ମା ହିଁ କେବଳ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ତା ସନ୍ତାନର ସୁରକ୍ଷା ପାଇଁ ଚିନ୍ତା କରିଥାନ୍ତି।